ଟିକେ ନାଇଁ ରଖିଲି ବା ଆପଣ ଓହ୍ଲେଇଲେ ସମସ୍ତେ ପିଲା ଓହ୍ଲେଇକି ନୂଆ ବ୍ୟାଚ୍ ବସିଲେ ଆଜ୍ଞା ନୂଆ ବ୍ୟାଚ୍ ବସିଲେ ନା ଏଇ ବ୍ୟାଚ୍ ବସିଛନ୍ତି ହଳଦିଆ ବଗିରେ ଆଉ ପିଲା ଅଛନ୍ତି ପିଲା ଓହ୍ଲେଇକି ସବୁ 5ଟା ବଗିରୁ ନୂଆ ପିଲା ବସିଲେ 15 ରାଉଣ୍ଡ ତ ବୁଲାଉଛି ଆପଣ ରାଉଣ୍ଡ କରୁନାହାନ୍ତି ଯଦି ଭୁଲ ଭାଲ ମୋତେ କହିବେ ଆପଣ ଏଇ ଫାଇଟ୍ ନୂଆ ବ୍ୟାଚ୍ ଗୋଟେ କ'ଣ ଏବେ କେତେ ରାଉଣ୍ଡ ବୁଲିଲାଣି ଏବେ କ'ଣ ହଳଦିଆ ବଗି ଏଇଠି ରହିବ ଏଇଠି କ'ଣ ହଳଦିଆ ବଗିରେ 2 ରାଉଣ୍ଡ अनेसा कौन पाई कांदुथिलो कि ए अनेसा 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 मुनि बेडी अनेसा Anessa Verde.